ଏବେ ସାରା ବିଶ୍ୱକୁ ଘାରିଛି କରୋନା ଭୟ, ଯାହାକୁ ନେଇ ଚିନ୍ତାରେ ସରକାର। କରୋନାର ଭୟବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ସ୍କୁଲ, କଲେଜ ଓ ସିନେମା ହଲ୍କୁ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ସରକାରଙ୍କ ଏହି ଘୋଷଣା ପରେ ଏବେ ରାଜ୍ୟରେ ହେବାକୁ ଥିବା ବିଭିନ୍ନ ବଡ଼ ବଡ଼ ଉତ୍ସବଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଭିତରେ ଏବେ ଓଡ଼ିଶାର ସବୁଠାରୁ ବଡ଼ ମନୋରଞ୍ଜନର ମାଧ୍ୟମ ଯାତ୍ରା ପରିବେଷଣକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସରକାରଙ୍କ ପକ୍ଷରୁ ଲାଗୁ ହୋଇଥିବା ନିର୍ଦ୍ଦେଶକୁ ମାନିବେ ତ ମାଲିକ? ସରକାରଙ୍କ ପକ୍ଷରୁ ଯାତ୍ରା ମାଲିକ ସଂଘକୁ କରାଯାଇଛି କି ନୋଟିସ? ଏମିତି ତମାମ ପ୍ରଶ୍ନକୁ ନେଇ ଏବେ ଯାତ୍ରା ମହଲରେ ସୃଷ୍ଟି ହୋଇଛି ଗୁଞ୍ଜରଣ। ତେବେ ଆସନ୍ତୁ ଶୁଣିବା ଏହାକୁ ନେଇ କ'ଣ କହୁଛନ୍ତି ଯାତ୍ରା କଳାକାର କର୍ମଚାରୀ ସଂଘର ସମ୍ପାଦକ ଆର୍କେ ହୀରାଲନ। ଗୋଟେ କଥା ହେଲା, ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଦୁଃଖ କଥା ଯେ ଯାତ୍ରା ଗୋଟେ ସଂସ୍ଥା ଅଛି ବୋଲି ତାଙ୍କର କିଛି ଲିଷ୍ଟ ନାହିଁ। ଆପଣ ଦେଖିଥିବେ ସରକାର ଏଠି କୁମ୍ଭୀର ଗଣୁଛନ୍ତି, ମାଙ୍କଡ଼ ଗଣୁଛନ୍ତି, ଏନ୍ଦୁଅ ଗଣିଲେଣି ମାନେ, କିନ୍ତୁ ଯାତ୍ରା କଳାକାର ଗୋଟେ ଅଛନ୍ତି ବା ଯାତ୍ରା ସଂସ୍ଥା ଅଛି ବୋଲି ସରକାର ପାଖରେ ନାହିଁ, ସେଇଟା ଗୋଟେ ବଡ଼ ଦୁଃଖର କଥା। କିନ୍ତୁ ଏଇ ଯାତ୍ରା ପାଇଁ ଅନେକ କଳାକାର ବହୁତ କର୍ମଜୀବୀ ଏଥିରେ ନିଯୁକ୍ତି ପାଇଛନ୍ତି। ଯାତ୍ରା ଲିଷ୍ଟ ତାଙ୍କ ପାଖରେ ନଥିବାରୁ ସେ କହିନାହାନ୍ତି, କିନ୍ତୁ ଯେହେତୁ ଗୋଟିଏ ବର୍ତ୍ତମାନ ମହାମାରୀ ବ୍ୟାପିଛି, ଏ ଯୋଉ କରୋନା ପାଇଁ ଯୋଉ ପଦକ୍ଷେପ ସରକାର ନେଇଛନ୍ତି ତାକୁ ମଧ୍ୟ ଆମେ ମାନିବା ଦରକାର। ଏବଂ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି କୋଉଠି ଗ୍ୟାଦରିଂ କରା ନଯାଉ ଏବଂ ଠିକ୍ ସେ ହାତ ଧୁଅନ୍ତୁ ଆଉ ଠିକ୍ ଭାବରେ ପରିଷ୍କାର ରୁହନ୍ତୁ, ଏଟାକୁ ସମସ୍ତ ସ୍ୱାଗତ କରିବା କଥା। କାରଣ ଏ ମହାମାରୀ ଗୋଟେ ବର୍ତ୍ତମାନ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ଏଇଟା ଚାଲିଛି, ତେଣୁ ଏଇଟା କେମିତି ଭାବରେ ଆମେ ତାକୁ ମାନେ ସେ ରୋଗଠାରୁ ଦୂରେଇ ରହିବା, ସେଥିପାଇଁ ଯୋଉ ପଦକ୍ଷେପ ନିଆଯାଇଛି ସମସ୍ତେ ସ୍ୱାଗତ କରିବା କଥା ଏବଂ ସମସ୍ତେ ସହଯୋଗ କରିବା କଥା। କିଛି ଜାଗାରେ ବର୍ତ୍ତମାନ ବନ୍ଦ କରାଯାଇଛି, ଆଉ କିଛି ଜାଗାରେ ଯୋଉଟା କି ଅଲରେଡି ଟିକେଟ୍ ଫିକେଟ୍ ସେଲ୍ ହେଇଯାଇଛି ଆଗରୁ, ସେ ଜାଗା ଗୁଡାକ ଟିକେ ଚାଲିଛି। ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ପଦକ୍ଷେପକୁ ସମ୍ମାନ ଦେଇକି କାର୍ଯ୍ୟକ୍ରମ କରାଯିବ। ଗତକାଲି ରାଜ୍ୟ ସରକାର କୌଣସି ଗୋଟିଏ ସ୍ଥାନରେ ଲୋକମାନେ ଏକତ୍ର ନ ହେବାକୁ ପରାମର୍ଶ ଦେଇଛନ୍ତି। ସେହିଭଳି ସତର୍କ ଦୃଷ୍ଟି ରଖିବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସର୍ବୋପରି ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶକୁ ଅବମାନନା କଲେ ଅପରାଧିକ ମାମଲା ରୁଜୁ ହେବ ବୋଲି ସରକାର କହିଛନ୍ତି। ଅନ୍ୟପଟେ ଯେହେତୁ ଯାତ୍ରା ପାର୍ଟିଗୁଡ଼ିକ ପୂର୍ବରୁ ଯାତ୍ରା ପରିବେଷଣ ପାଇଁ ବୁକିଂ ସରିଛି, ସରକାରଙ୍କ ଏହି ନିଷ୍ପତ୍ତିକୁ ସେମାନେ ଗ୍ରହଣ କରିବେ ତ? ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯାତ୍ରା ବନ୍ଦ ରହିବ ନା ଚାଲିବ? ଆଉ ଯଦି ଚାଲିବ, ବିପର୍ଯ୍ୟୟ ମୁକାବିଲାରେ ବଡ଼ ବାଧକ ସାଜିବନି ତ ଯାତ୍ରା? କାରଣ ଗୋଟିଏ ଟେଣ୍ଟରେ ହଜାର ହଜାର ଲୋକ ଏକତ୍ର ହୋଇ ଯାତ୍ରା ଦେଖୁଥିବାରୁ ଏହି ବଡ଼ ବିପର୍ଯ୍ୟୟକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଶୁଣନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ଯାତ୍ରା ପରିଚାଳକ। ଦେଖନ୍ତୁ, କରୋନା ଭାଇରସ ଯେହେତୁ ଲୋକ ଭଳି ଜାଗା ଏବଂ ଥଣ୍ଡା ପରିବେଶକୁ ପ୍ରଦୂଷଣକୁ ଆଖି ଆଗରେ ରଖି ଯେହେତୁ ସରକାର ନିୟମ କରିଛନ୍ତି, ତେଣୁ ଆମେ ତାକୁ ସମ୍ମାନ ଦେବୁ, ମାନିବାକୁ ମଧ୍ୟ ବାଧ୍ୟ। କାରଣ ଏହା ଜୀବିକା କଥା ନୁହେଁ, ଜୀବନ ଉପରେ ବିପଦ। ଯାତ୍ରା ଆମେ ଯଦି ବା ପେଟ ପାଇଁ କରୁଛୁ, କିନ୍ତୁ ମଣିଷ ବଞ୍ଚିଲେ ତ ପେଟ କଥା ଚିନ୍ତା କରିବା? ଆଗ ଜୀବ ଜଗତକୁ ମାରିଦେଇକି ଆମେ ଯାତ୍ରା କରିବା କି? ତେଣୁ ସରକାରଙ୍କ ପଦକ୍ଷେପ ସ୍ୱାଗତ ଯୋଗ୍ୟ। କରି ଯଦି ଆମକୁ ସିଧାସଳଖ କରିନାହାନ୍ତି, କିନ୍ତୁ ଯୋଉ କମିଟି ମାନେ ଆମର ଆମକୁ ନବା ପାଇଁ ଟିକେଟ ସେଲ୍ ବୁକିଂ କରିବା ପାଇଁ ବା ପରମିସନ ଦେବା ପାଇଁ ଯୋଉ ପ୍ରଶାସନିକ କ୍ଷେତ୍ରରେ ଅଛି, ତ ସେଇ ପ୍ରଶାସନିକ କ୍ଷେତ୍ରରେ ପରମିସନ ଦେଉନାହାନ୍ତି, ତ ଯୋଉଠି ପରମିସନ ପାଉନାହାନ୍ତି ସେ ଯାତ୍ରା କେମିତି ହେବ? ଯାତ୍ରା ହେଇପାରିବନି, ବିନା ପରମିସନ ତ ଯାତ୍ରା ହେଇପାରିବନି। ତେଣୁ ପ୍ରଶାସନ ପରମିସନ କଲେ ଆମେ ଯାତ୍ରା କେମିତି କରିବୁ? ଆମ ପରିବାର ବା ଆମ କଳାକାର ମାନଙ୍କର ପରିବାର ଚଳିବାକୁ ନିଶ୍ଚିତ କଷ୍ଟ ହବ, ଏହା ଠିକ କଥା, କିନ୍ତୁ ପୁଣି ଜାତି ଦେଶ ସମସ୍ତଙ୍କୁ ରଖିବାକୁ ପଡିବ। ଏବେ ଦେଖିବାକୁ ବାକି ରହିଲା ଯାତ୍ରା ଅନୁଷ୍ଠାନ ଗୁଡିକ ଏହି ମହାମାରୀର ମୁକାବିଲା ପାଇଁ କେତେ ଦୂର ସହଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏଟିଆର୍ ନ୍ୟୁଜ୍।